ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ସମୀକ୍ଷାର ସ୍ୱତଃସ୍ଫୂର୍ତ୍ତି। ଆଜିର ଅନୁଚିନ୍ତା, ଆମେ ସ୍ୱାଧୀନ ନା ସ୍ୱେଚ୍ଛାଚାରୀ? ସ୍ୱ ଅଧୀନତା ହିଁ ସ୍ୱାଧୀନତା ବୋଲି ସାଧାରଣତଃ ଅର୍ଥ ସୂଚାଉଛି। ଅର୍ଥାତ୍ ନିଜର ଅଧୀନରେ ରହିବା, ପର ଅଧୀନରେ ରହିବା ନାହିଁ କି ପରର ବଶ୍ୟତା ସ୍ୱୀକାର କରିବା ନାହିଁ। ବ୍ରିଟିଶ ଶାସନ ଅଧୀନରେ ଥିଲେ ବୋଲି ଭାରତୀୟମାନେ ପରାଧୀନ ବୋଲି ନିଜକୁ ମନେ କରୁଥିଲେ। ବ୍ରିଟିଶ ରାଜ ପରେ ଏବେ ଆମ ଶାସନ ଡୋରି ଆମ ହାତରେ ରହିଲା ବୋଲି ଆମେ କହୁଛୁ ଆମେ ସ୍ୱାଧୀନ। ଅନେକ ଚିନ୍ତାଶୀଳ ବ୍ୟକ୍ତି ମନନ କରିଛନ୍ତି ଓ ଏପରି ବ୍ୟକ୍ତ ମଧ୍ୟ କରିଛନ୍ତି ଯେ ପ୍ରକୃତରେ କ'ଣ ଆମେ ସ୍ୱାଧୀନ? ବ୍ରିଟିଶ ଶୈଳୀ, ରଙ୍ଗଢଙ୍ଗ, ଚାଲିଚଳନ ଅନେକାଂଶରେ ଆମକୁ ଏବେ ମଧ୍ୟ ପ୍ରଭାବିତ କରି ପ୍ରଲୁବ୍ଧ କରି ରଖିଛି। ଆମେ ସେହି ଅନୁକରଣର ଅହେତୁକ ଆସକ୍ତିରେ ଆଚ୍ଛନ୍ନ ରହିଛୁ। ଭାଷା, ଭାବ, ବିଧିବିଧାନରେ ସ୍ୱାଧୀନ ବୋଲି ଭାବି ଯେତେ ସାବଧାନ ହେଲେ ବା ନହେଲେ ମଧ୍ୟ ସମ୍ବିଧାନ ପର୍ଯ୍ୟନ୍ତ ପାଶ୍ଚାତ୍ୟର ଅଧୀନତା ଆମକୁ ପ୍ରଭାବିତ କରି ରଖିଛି। ତେବେ ଏଥିରୁ ଆମେ ସ୍ୱାଧୀନ ବୋଲି ଗର୍ବ କରିପାରୁଛୁ କିପରି? ଅନେକ ଚିନ୍ତାଶୀଳ ବ୍ୟକ୍ତି ଏପରି ସ୍ୱାଧୀନତା ବୋଧର କିଛି ଅର୍ଥ ନାହିଁ ବୋଲି ସମାଲୋଚନା କରିଛନ୍ତି। ଅନେକ ବୁଦ୍ଧିଜୀବୀ, ସମାଜ ଚିନ୍ତକ, ପଦବିମଣ୍ଡିତ ପଣ୍ଡିତ ମାନ୍ୟଗଣ୍ୟ ବ୍ୟକ୍ତି ସମାଜର ପାଶ୍ଚାତ୍ୟ ପ୍ରଭାବିତ ନିୟମ ନିଗୂଢ଼ ମର୍ମ ଉପଲବ୍ଧି କରି ଏସବୁର ସାମ୍ପ୍ରତିକ ସମୟରେ ସଦୁପାଦେୟତାର ସାମଞ୍ଜସ୍ୟ ଓ ସମନ୍ୱୟର ନିଷ୍କର୍ଷକୁ ନିର୍ଣ୍ଣୟ କରି ସଂସ୍କାର ଆଣିବାରେ ମଧ୍ୟ ସଚେଷ୍ଟ ହେଲେଣି। ଆଇନ କାନୁନରେ ନୀତି ନିୟମର ପୁରାତନତ୍ୱକୁ ପ୍ରତିବାଦ ଓ ପରିବର୍ତ୍ତନ କରି ସଜ୍ଜନିତ ପରାଧୀନତା ତଥା ଉଚ୍ଛୃଙ୍ଖଳତାର ଉତ୍ତୁଙ୍ଗ ନିୟମକୁ ଉଲ୍ଲଂଘନ କରି ସୁଷ୍ଠୁ ସମାଧାନୋଚିତ ସଂସ୍କାରିତ ସଚେତନତାର ସ୍ୱାଧୀନତା ପାଇଁ ସମ୍ପ୍ରତି ପଦାସୀନ ବିଦ୍ୱାନ ମଣ୍ଡଳୀ ବେଶ୍ ସକ୍ରିୟ ହେଲେଣି। ବର୍ତ୍ତମାନିକ ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ ପରାଧୀନ ଭାରତର ଅବସ୍ଥା ଓ ବ୍ୟବସ୍ଥାର ପରିବେଶ ବରଂ ଭଲ ଥିଲା ବୋଲି କେତେକ ସମାଜ ସମୀକ୍ଷକ ମତବ୍ୟକ୍ତ କରିସାରିଛନ୍ତି। ସେତେବେଳେ ଶାସନ ବା ପ୍ରଶାସନର ନିୟମ କାନୁନ ଆଦିର ଆଦବ କାଇଦାରେ ଲୋକେ ସଜାଗ, ଶଙ୍କିତ ଓ ସମ୍ଭ୍ରମ ଥାଇ ସେବା, ଶ୍ରମ ବା କର୍ମର କ୍ରମରେ ପ୍ରାୟ ଭ୍ରମ ପ୍ରମାଦ ଶୂନ୍ୟ ଥିବା ବେଳେ ଏବର ସ୍ୱାଧୀନମନ୍ୟ ବ୍ୟକ୍ତି ବରଂ ବେଶୀ ବିଭ୍ରମୀ, ବିଭେଦୀ, ବିକାରଗ୍ରସ୍ତ ଓ ସ୍ୱଧର୍ମ ବିରୋଧୀ ହେଲେଣି। ଗାନ୍ଧିଜୀ ତାଙ୍କ ଅନ୍ତିମ ବାଣୀ ବୋଲି କଥିତ ଏକ ଶେଷ ଲେଖାରେ ଯାହା ଲେଖିଥିଲେ ତାହାର ସାରାଂଶ ହେଉଛି, କଂଗ୍ରେସକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇ ଲୋକସେବକ ସଂଘ ଗଠନ କରି ଦଳୀୟ ରାଜନୀତିର ଊର୍ଦ୍ଧ୍ୱରେ ରହି ନିଃସ୍ୱାର୍ଥପର ଭାବରେ ଲୋକଙ୍କୁ ସେବା କରିବାକୁ ହେବ। 1925 ମସିହାରେ ଗାନ୍ଧିଜୀ ଲେଖିଥିଲେ, ମୁଁ ଚିଠି ପାଉଛି ଯେ କଂଗ୍ରେସ ଭିତରକୁ ବିଶୃଙ୍ଖଳା ଓ ଭ୍ରଷ୍ଟାଚାର ପଶି ଆସୁଛି। ଏଭଳି ଲୋକ କଂଗ୍ରେସକୁ ଆସୁଛନ୍ତି ଯାହାଙ୍କର ଉଦ୍ଦେଶ୍ୟ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କଂଗ୍ରେସକୁ ବ୍ୟବହାର କରିବା। ଭାରତକୁ ସ୍ୱାଧୀନ କରିବାକୁ କଂଗ୍ରେସର ସଂଗଠନ ଉଦ୍ଦିଷ୍ଟ ଥିଲା ଏବଂ ଗାନ୍ଧିଜୀ ଯଥାର୍ଥରେ ଭାବିଥିଲେ ଯେ ତାଙ୍କ ସ୍ୱପ୍ନର ଭାରତ ଓ ତାର ସମାଜ ସଂଗଠନରେ କଂଗ୍ରେସ କିଛି କାମ ଦେବ ନାହିଁ। ବିଧିର ବିଧାନ ଅଲଗା। ସେ ଆମଠୁ ଗାନ୍ଧିଜୀଙ୍କୁ ଛଡ଼ାଇ ନେଲେ। ତାଙ୍କର ସ୍ୱପ୍ନ ସାର୍ଥକ କରିବାକୁ ସେ ରହିଲେ ନାହିଁ। କଂଗ୍ରେସକୁ ଭାଙ୍ଗି ଦେବା ପାଇଁ ଗାନ୍ଧିଜୀ ଦେଇଥିବା ପ୍ରସ୍ତାବକୁ ଅଖିଳ ଭାରତ କଂଗ୍ରେସ କମିଟି ପ୍ରତ୍ୟାଖ୍ୟାନ କଲା। ଜୟପ୍ରକାଶ ନାରାୟଣ ସ୍ମରଣ କରାଇଦେଲେ ମଧ୍ୟ କିଛି ଫଳ ହେଲା ନାହିଁ। ଏ ଆଲୋଚନା ଅନୁସାରେ ଦ୍ରଷ୍ଟବ୍ୟ, ଆମେ ବାଟ ହୁଡ଼ିଲୁ କେଉଁଠି? ଏକ ବିକଳ୍ପ ଅନ୍ୱେଷଣରେ ଲେଖା ରବି ରାୟ, ଭୂତପୂର୍ବ ଲୋକସଭା ବାଚସ୍ପତି, ସ୍ମରଣିକା ଅନନ୍ୟ ରବି ରାୟ, ପ୍ରକାଶକ ରୋୟା ଏକାଡେମୀ। ଦେଶ କେବେ ସ୍ୱାଧୀନ ହେବ ବୋଲି ପ୍ରଶ୍ନ କରାଯିବାରୁ ଦେଶର ପରିସ୍ଥିତି ଏବେ ବରଂ ଉତ୍ତମ, ଏଥିରେ କ'ଣ ଅସୁବିଧା?
ସ୍ୱାଧୀନ ହେଲେ ଅଧିକ ଖରାପ ଅବସ୍ଥା ହେବ ଏବଂ ଦେଶର କୃଷ୍ଟି ଓ ପରମ୍ପରା ବ୍ୟାହତ ହେବ ବୋଲି ଜଣେ ପରମସିଦ୍ଧ ମହାମନୀଷୀ ମତବ୍ୟକ୍ତ କରିଥିଲେ। ଘରେ ଘରେ ଅଶାନ୍ତି କଳହ ହେବ, ଭାଇ ଭଉଣୀ ମଧ୍ୟରେ ବିବାଦ, ପିତା ପୁତ୍ର ମଧ୍ୟରେ ବିରୋଧ ହେବ ଓ ମଣିଷ ପଶୁ ସ୍ତରକୁ ଖସିଯିବ ବୋଲି ମହାପୁରୁଷ ସ୍ୱାଧୀନତାର ବହୁ ପୂର୍ବରୁ ପ୍ରକାଶ କରିଥିଲେ। ସ୍ୱାଧୀନତା ପାଇଁ ବ୍ୟାକୁଳ ନ ହୋଇ ବରଂ ସ୍ୱାଧୀନ ହେଲେ କ'ଣ କରିବ ସେହି ବିଷୟ ଚିନ୍ତା କର ବୋଲି କହି ମହାପୁରୁଷ ପ୍ରଶ୍ନକର୍ତ୍ତାଙ୍କୁ ଚେତାବନୀ ଦେଇଥିଲେ। ଭାରତ ଅଚିରେ ସ୍ୱାଧୀନ ହେବ ଏବଂ ଅବିଳମ୍ବେ ଇଂରେଜମାନେ ବଳେ ସ୍ୱାଧୀନତା ଆପଣା ମନକୁ କିଛି କାଳ ପରେ ଦେଇଯିବେ ଓ କଂଗ୍ରେସ ଶାସନ ଡୋରି ହାତକୁ ନେବ ବୋଲି ଯାହା ମହାପୁରୁଷ 1935 ମସିହାରେ କହିଥିଲେ, ତାର 12 ବର୍ଷ ପରେ ସତକୁ ସତ 1947 ମସିହାରେ ଭାରତ ସ୍ୱାଧୀନ ହେଲା ଏବଂ ଯାହା କହିଥିଲେ ତାହା ସବୁ ଅକ୍ଷରେ ଅକ୍ଷରେ ଫଳିଗଲା ଦେଖି ଲୋକେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଦ୍ରଷ୍ଟବ୍ୟ ବଗୁଡ଼ାର ସ୍ମୃତି ସଦ୍ଗୁରୁ ନିଗମାନନ୍ଦଙ୍କ ଏ ସମ୍ବନ୍ଧୀୟ ବିବୃତ୍ତି ପୃଷ୍ଠା 271। ତେବେ ସ୍ୱାଧୀନତାର ଅର୍ଥ କ'ଣ? ସ୍ୱାଧୀନତା ଅର୍ଥ ସ୍ୱଚ୍ଛନ୍ଦତା କି? ହଁ, ସ୍ୱକୀୟ ଛନ୍ଦରେ ଚଳିବା ହୋଇପାରେ। ତେବେ ସ୍ୱଚ୍ଛନ୍ଦ କ'ଣ? ନିଜର ଛନ୍ଦରେ ଚଳିବା ହୋଇପାରେ, କିନ୍ତୁ ଛଳରେ ନୁହେଁ ବା ଛଳନାରେ ନୁହେଁ, ବରଂ ସ୍ୱତଃସ୍ଫୂର୍ତ୍ତତାର କଳନାରେ ବା ଆକଳନରେ ସ୍ୱକୀୟ ଛନ୍ଦ ବା ଶୈଳୀର ଚଳନ, ଯେଉଁ ଚାଲିଚଳନରେ ସତ୍ୟର ଉନ୍ମେଷ ଓ ଉଲ୍ଲାସ ଥିବ। ସ୍ୱାଧୀନତାର ଅର୍ଥ ସ୍ୱଚ୍ଛନ୍ଦର ଭାବ, ପରନ୍ତୁ ସ୍ୱଚ୍ଛାଚାରିତା ନୁହେଁ। ସ୍ୱାଧୀନତା ଅର୍ଥରେ ଅନେକ ସ୍ୱଚ୍ଛାଚାରୀ ହେବାକୁ ଲାଗିଥାଏ। ଅଧୀନ ଅର୍ଥ ନିଜ ଅଧୀନ। ନିଜ କଥାଟା ସେ କିଏ ଅର୍ଥାତ୍ ବା ମୁଁ ଏହା ଜାଣିପାରିଲେ ତାର ଉପଯୋଗଟା ଠିକ ହୁଅନ୍ତା। ଯାହା ନିଜକୁ ଜାଣିବା ବା ଆତ୍ମଜ୍ଞାନ, ନିଜକୁ ସ୍ଥିର ଆତ୍ମା ବୋଲି ବୁଝିନାହାନ୍ତି, ନିଜକୁ ଅସ୍ଥିର ମନ ଦ୍ୱାରା କବଳିତ କରି ରଖିଛୁ। ତେଣୁ ସ୍ୱଚ୍ଛନ୍ଦ ଜ୍ଞାନ ବିନା ସେ ସ୍ୱଚ୍ଛାଚାରୀ ହେଉଛନ୍ତି। ଆତ୍ମଜ୍ଞାନର ଅଧୀନ ହୋଇ ଯେଉଁ ସ୍ଥିତି, ତାହା ହିଁ ବାସ୍ତବ ସ୍ୱାଧୀନତାର ବିଦ୍ୟା। ଅପରନ୍ତୁ ଅନ୍ୟଟି ଅସ୍ଥିର ମନ ବା ସ୍ୱଚ୍ଛାଚାରିତା ଅର୍ଥାତ୍ ଅବିଦ୍ୟା ବା ଅଜ୍ଞାନତା। ଅତଏବ ଏହି ଆତ୍ମଜ୍ଞାନ ହିଁ ସ୍ୱାଧୀନତାର ବାସ୍ତବ ଅର୍ଥ ଦିଗରେ ସଜାଗତା ଦିଏ। ତାହା ହିଁ ବିଦ୍ୟା, ତାହା ହିଁ ମୁକ୍ତିଦାତା। ଯାହା ବିଦ୍ୟା ସା ବିମୁକ୍ତ, ଯାହା ପ୍ରକୃତ ବିଦ୍ୟା ତାହା ମୁକ୍ତି ଦିଏ, ସ୍ୱଚ୍ଛାଚାରିତା ଏବଂ ସ୍ୱଚ୍ଛନ୍ଦତା ଆଣିଦିଏ। ଅଜ୍ଞାନକୁ ଜ୍ଞାନ ପ୍ରଦାନ କରେ, ଅବିଦ୍ୟାକୁ ବିଦ୍ୟା ଆଡ଼କୁ ଆକର୍ଷିତ, ଯାହା ଉଚ୍ଛୃଙ୍ଖଳତାର ଶୃଙ୍ଖଳରୁ ବା ବନ୍ଧନରୁ ଶୃଙ୍ଖଳା, ଶାନ୍ତି, ମମତା ଓ ସମତାର ଇନ୍ଧନ ଯୋଗାଏ। ତାହା ହିଁ ସ୍ୱାଧୀନତା। ଏହି ଆତ୍ମଜ୍ଞାନ ବୋଧରେ ବା ସ୍ୱକୁ ଅଧୀନରେ ରଖିବାର କୌଶଳ ଜାଣେ, ସେ ହିଁ ଯଥାର୍ଥ ସ୍ୱାଧୀନ। ଯେ କାମ, କ୍ରୋଧ, ଲୋଭ, ମଦମାଶ୍ଚର୍ଯ୍ୟ ଏହି ଷଡ଼ ଶତ୍ରୁ ବା ଷଡ଼ରିପୁଙ୍କ ଅଧୀନରେ ନ ରହେ, ପ୍ରକୃତ ବିଦ୍ୱାନ ତଥା ସ୍ୱାଧୀନ। ଆତ୍ମଜ୍ଞାନ ବିହୀନ ମୂଢ଼ା ବା ପଚ୍ୟନ୍ତେ ନରକ ନିଗୁଢ଼ା। ମହମ୍ମଦଙ୍କର ଶଙ୍କରାଚାର୍ଯ୍ୟ। ଯେ ଆତ୍ମଜ୍ଞାନୀ ମୂର୍ଖ ନରକରେ ଶୋଇବ। ସେ ସ୍ୱାଧୀନତାର ସୁଖାସ୍ୱାଦନ କରିବ ନା ଯିବ? ପ୍ରେମ, ସ୍ନେହ, ତ୍ୟାଗ, ତିତିକ୍ଷା ବଦଳରେ ସେ କାମ, କ୍ରୋଧ, ଲୋଭ, ମୋହ ଦ୍ୱାରା କବଳିତ ଓ ଅଧୀନ। ଯେଉଁ ଶାସ୍ତ୍ରରେ ଅଛି, କାମଶ୍ଚ କ୍ରୋଧଶ୍ଚ ଲୋଭଶ୍ଚ ମୋହଶ୍ଚ ଦେହେ ତିଷ୍ଠନ୍ତି ତସ୍କରଃ ତସ୍ମାତ୍ ଜାଗ୍ରତ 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 ଜାଗ୍ରତ। କାମ, କ୍ରୋଧ, ଲୋଭ, ମୋହ ଏହି ଜୋରଗୁଡ଼ି ଶରୀର ମଧ୍ୟରେ ରହି ଅନ୍ତରର ସ୍ୱାଧୀନତା ରୂପକ ଶାନ୍ତି, ସମତା ଓ ଜ୍ଞାନ ରୂପ ମହାମୂଲ୍ୟ ଐଶ୍ୱର୍ଯ୍ୟ ନିରନ୍ତର ଅପହରଣ କରିବାକୁ ପ୍ରୟାସ। ଅତଏବ ସାବଧାନତା ଅବଲମ୍ବନୀୟ। ଜାଗ୍ରତ ରହିଲେ ସ୍ୱାଧୀନତାର ବାସ୍ତବାର୍ଥ ହେବ ଅନୁଭବ ଗମ୍ୟ। ଏହି ଜାଗୃତିର ଅଭାବ ଆମେ ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛନ୍ଦ ପୂର୍ଣ୍ଣ କରିବା ପରିବର୍ତ୍ତେ ସ୍ୱଚ୍ଛାଚାରିତାରେ ବିପନ୍ନ କରି ଦେଶର ପରାଧୀନତା ଅବସ୍ଥା ଠାରୁ ମଧ୍ୟ ଅଧିକ ଅବ୍ୟବସ୍ଥିତ ହୁଏ। ଯିଏ ପ୍ରକୃତିରେ ସ୍ୱାଧୀନତାର ସଠିକ ଉପଯୋଗକାରୀ ତାହା କହିବା ସହଜ। ଗୋଟିଏ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବାର ନିରାଶ୍ରିତ ପ୍ରଜାଙ୍କ ପାଇଁ ରାଜାଙ୍କ ଭଣ୍ଡାର ରକ୍ଷକ ସବୁ ଦାନ ଦେଇ ଜୀବନ ରକ୍ଷା କଲେ ସତ, କିନ୍ତୁ ଭଣ୍ଡାର ଏପରି ହେବାରୁ ରାଜା ତାଙ୍କୁ
क्षुब्ध होते राजा से भंडार तागिद करथिले तुमको तुमर दायित्व सत्वे सब द्रव्य समाप्त कर भंडार शून्य कर देवार अहेतुक अधिकार स्वाधीनता देला कि एपरि असंतुष्ट होई राजा अभिशाप देते तेणु सद्वृत्ति थे तार संयत विकास अधिकार साब्यस्त कर स्वाधीनता अनुमोदित यथार्थ अनुमति प्राप्त होगा आवश्यक सद्वृत्तिर असंयत विकास अनुमोदित और स्वाधीनता परिगणित होइछि अतएव वास्तविक किए स्वाधीन स्वाधीनता कौन यह गोटे महायोगी श्री अरविंद भारत भविष्य संपर्क में बहु गरिमामय गाथा प्रकट कर से स्वाधीनता संग्रामी हुई विद्वान वंदित सर्वविदित महान तंत्र ज्ञान जोग प्रेम चतुर्विध साधन युक्त सार्वभौम श्री निगमानंद भारत अल्प केते गुड़िए वर्ष पर एक विश्वयुद्ध संगठित भारत वर्ष विश्व प्रकाश करता यह घटवा को अंत 100 वर्ष लगे जापर डॉक्टर विजय साहेब प्रश्नोत्तर 28 मसीह एपरी भविष्यवाणी से प्रदान कर से भविष्यवाणी सत्य हेबार समय समागत अनुमित तथा अनुभूत है।